ନାହିଁ, କିନ୍ତୁ କାହିଁକି କେଜାଣି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଗୋଟେ ସୁନ୍ଦର କଥା ମନକୁ ଆସୁଛି ଏବଂ ଇଚ୍ଛା ହଉଛି ଏହା ଆପଣମାନଙ୍କ ଆଗରେ କିଛି ସମୟ ମାତ୍ର 5 ମିନିଟ ଭିତରେ ସାରିବି। ଏକ ଅତ୍ୟନ୍ତ ସୁନ୍ଦର କଥା, ପ୍ରଭୁ ଜଗନ୍ନାଥଙ୍କ ପାନ ଖିଆ କଥା। ପିତବାସ ସାର୍ ଅଛନ୍ତି, ସେ ନିଶ୍ଚିତ ଭାବରେ ଜାଣିଥିବେ। ଏ ଘଟଣାଟି ମତେ ବହୁତ ସୁଖଦ ଅନୁଭୂତି ଦେଇଥିଲା, ତେଣୁ ଆପଣମାନଙ୍କ ଆଗରେ ମଧ୍ୟ ମୁଁ ବର୍ଣ୍ଣନା କରୁଛି। ଆପଣମାନେ ଜାଣିଛନ୍ତି ତାମ୍ବୁଳ ବା ପାନ ସାରା ଓଡିଶାର ସମସ୍ତ ଜନତାଙ୍କର ଗୋଟେ ପ୍ରିୟ ଜିନିଷ। ସମସ୍ତେ ପାନ ଖାଇବା ପାଇଁ ଭଲ ପାଆନ୍ତି। ବିଶେଷତଃ ଖାଇସାରିବା ପରେ ଗୋଟେ ବିଡିଆ ମିଠା ପାନ ହେଲେ ତାର ମଜା କିଛି ଅଲଗା ଥାଏ। ତେଣୁ ସାରା ଓଡିଶାରେ ଏପରିକି କୁହାଯାଏ ଯେ ଯୋଉଠି ବଡ ବଡ ଅଧିକାରୀ ମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ, ତାଙ୍କୁ ଗୋଟେ ସୁନ୍ଦର ପାନଟି ଯଦି ଆପଣ ଦେଇଦେବେ, ଆପଣଙ୍କ କାର୍ଯ୍ୟ ହେଇଯିବ। ତେବେ ଯାହା ବି ହଉ, ମୁଁ ଆଜି କହିବା ପାଇଁ ବାପୁ ଅନମ୍ୟୁଟ କର, ତମେ ମ୍ୟୁଟ ହେଇଗଲ। ହ୍ୟାଲୋ, ଶୁଭୁଛି? ହଁ। ପ୍ରଭୁ ଦାସଙ୍କ ବିଷୟରେ, ଯଦିଓ ନାମ ପ୍ରଭୁ ଥିଲା, କିନ୍ତୁ ପ୍ରକୃତରେ ସେ ଦାସ ହିଁ ଥିଲେ। ସବୁବେଳେ ସେ ଭାବୁଥିଲେ ସେ ଜଗନ୍ନାଥଙ୍କର ଜଣେ ସେବକ। ଅହରାତ୍ର ସବୁବେଳେ ଚିନ୍ତା କରୁଥିଲେ କିଭଳି ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି। ଦିନେ ତାଙ୍କ କଥା ମନରେ ଏକ ଚିନ୍ତା ଆସିଲା ଯେ ଜଗନ୍ନାଥଙ୍କ ଯେତକ ସେବକ ସମସ୍ତେ ତାମ୍ବୁଳ ପ୍ରିୟ ବା ପାନ ପ୍ରିୟ। ସେ ମନେ ମନେ ଚିନ୍ତା କଲେ, ଯେପରି ଭାବରେ ମହାଦେବଙ୍କ ପାଖକୁ ଗଲେ ପ୍ରଥମେ ନନ୍ଦୀଭୂମିଙ୍କୁ ସନ୍ତୁଷ୍ଟ କରିବାକୁ ପଡେ, ସେପରି ଜଗନ୍ନାଥଙ୍କ ପାଖକୁ ଗଲେ ତା ପୂର୍ବରୁ ସେବକ ମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡିବ। ତେଣୁ ସେବକ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ବଡଦାଣ୍ଡରେ ମନ୍ଦିର ସାମ୍ନାରେ ଗୋଟେ ପାନ ଦୋକାନ ଖୋଲିଲେ ଏବଂ ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସେବକ ମାନଙ୍କୁ ନେଇକି ପାନ ଦବା। ସେବକ ମାନେ ଯେତେବେଳେ ଜଗନ୍ନାଥଙ୍କ ନିତ୍ୟକର୍ମ ସାରନ୍ତି, ତାପରେ ପାନ ଖାଇଲେ ତାଙ୍କ ମନ ଅତ୍ୟନ୍ତ ଖୁସି ହୋଇଯାଏ। ତେଣୁ ସେ ପ୍ରଭୁ ଦାସକୁ ଛାଡି ଦିଅନ୍ତି ଜଗନ୍ନାଥଙ୍କ ପାଖକୁ। ଯେତେବେଳେ କେହି ନଥାନ୍ତି, ପ୍ରଭୁ ଦାସ ସେତେବେଳେ ଜଗନ୍ନାଥଙ୍କ ପାଖକୁ ଯିବାର ସୁଯୋଗ ପାଏ ଏବଂ ଯେତେବେଳେ କେବଳ ପ୍ରଭୁଙ୍କୁ ସେ ଦର୍ଶନ କରିଦିଏ, ତା ମନ ଏତେ ବିମୋହିତ ହେଇଯାଏ, ସେ ବାଚାଳଙ୍କ ପରି ଦୁଇ ହାତ ଟେକି କେବଳ ନୃତ୍ୟରତ ରୁହେ ଏବଂ ଏପରି ଅବସ୍ଥା ଆସେ ବେଳେ ବେଳେ ନାଚି ନାଚି ସେ ସେଠି ପଡିଯାଏ, ତାକୁ ସେବକମାନେ ଆସି ଉଠାନ୍ତି। ଏହାକୁ କୁହାଯାଏ ଭକ୍ତ ଏବଂ ଭଗବାନଙ୍କ ମିଳନ। ଯେତେବେଳେ ସେ ଜଗନ୍ନାଥଙ୍କ ସହିତ ତା ଆଖି ମିଶିଯାଏ, ସେତେବେଳେ ସେ ନିଜକୁ ଭୁଲିଯାଏ। ପୁଣି ସେବକମାନେ ତାକୁ ବାହାରକୁ ଆଣିଲେ ସେ ଆସେ। ତେବେ ତା ମନରେ ଏକ ଚିନ୍ତା ଆସିଲା ଥରେ, ଯଦି ସେବକମାନେ ତାମ୍ବୁଳକୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥ କଣ ତାମ୍ବୁଳକୁ ଭଲ ପାଉନଥିବେ? ନିଶ୍ଚୟ ଭଲ ପାଉଥିବେ। ତା ପରଠାରୁ ପ୍ରତ୍ୟେକ ଦିନ ସେ ଲୁଚେଇ ଲୁଚେଇ ଗୋଟେ ତାମ୍ବୁଳ ନେଇକି ଜଗନ୍ନାଥଙ୍କ ପାଖେ ଥୋଇ ଦେଇକି ଆସିଲା। ତେବେ ଦିନେ ପଣ୍ଡାମାନଙ୍କ ନଜରରେ ଆସିଲା, ତାକୁ ସେମାନେ ବିଦା କରିଦେଲେ। କହିଲେ ଆମର ବିନା ଅନୁମତିରେ ଆଉ କେବେ ହେଲେ ତୁ ତାମ୍ବୁଳ ଦବୁ ନାହିଁ ଜଗନ୍ନାଥ ପ୍ରଭୁଙ୍କୁ। ତାର ଭାରି ମନ ଦୁଃଖ ହେଲା ଏବଂ ଆସି ସେ କେବଳ ପ୍ରଭୁଙ୍କୁ ହିଁ ସ୍ମରଣ କରିବାକୁ ଚାହିଁଲା। କହିଲା, ପ୍ରଭୁ ମୁଁ ଜାଣିଛି ଆପଣ ଯେତେବେଳେ ଖାଇସାରୁଛନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ପାନର ଆବଶ୍ୟକତା ପଡୁଥିବ, ମୋ ହାତରୁ ଥରେ ପାନ ଖାଆନ୍ତି ନାହିଁ? କେଜାଣି କେମିତି ଏକ ଅଦ୍ଭୁତ ଶକ୍ତି ତାକୁ କହିଲା ଭଳିଆ ଲାଗିଲା, ତୁ ଅପେକ୍ଷା କର, ମୁଁ ପାନ ପାଇଁ ଯିବି ତୋ ପାଖକୁ। ଦୌଡ଼ି ଆସିଲା ସେ, ନିଜର ପାନ ଦୋକାନ ଖୋଲିଲା। ରାତି ଅଧ, ତଥାପି ତା ମନ ଭିତରେ ରହିଲା ଯେ ମୋ ପ୍ରଭୁ ଆସିବେ, ମୁଁ ତାଙ୍କୁ ପାନ ଟିକେ ଦେବି। ତା ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଅଧରାତ୍ରିରେ କଣ ଦୋକାନ ଖୋଲୁଛ? ସେ କାହାକୁ କିଛି କହିଲା ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମ, ନିଷ୍ଠାର ସହିତ କେବଳ 3ଟି ପାନ ତିଆରି କରି ଚାଲିଲା। ମନ ଭିତରେ ଏକ ବିଶ୍ୱାସ, ପ୍ରଭୁ ଆସିବେ। ସତକୁ ସତ କିଛି ସମୟ ଗଲା ପରେ 2 ଜଣ ବଳିଷ୍ଠ ଯୁବକ ଆସି ପହଞ୍ଚିଲେ। 2 ଜଣ ଯାକରେ କାନ୍ଧରେ ଉପବୀତ ପଡିଥିଲା ଏବଂ ତାଙ୍କ ମୁଖମଣ୍ଡଳରୁ ଏକ ଜ୍ୟୋତି ବାହାରୁଥିଲା। ଯଦିଓ ସେ ପ୍ରଭୁଙ୍କ ଭଳି ଦେଖାଯାଉନଥିଲେ, କିନ୍ତୁ ତାଙ୍କ ଭିତରୁ ଯୋଉ ଆଭା, ଯୋଉ ସୂର୍ଯ୍ୟ ସମ ତେଜ ବାହାରୁଥିଲା, ତାକୁ ଦେଖି ପ୍ରଭୁ ଦାସର ମନ ଖୁସି ହୋଇଗଲା। ତାଙ୍କୁ ଡାକି ସେ ନିଜ ଦୋକାନରେ ବସେଇଲା ଏବଂ 2ଟି ବିଡିଆ ପାନ ତିଆରି, 3ଟି ବିଡିଆ ପାନ ତିଆରି କଲା। ଅତ୍ୟନ୍ତ ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ 3ଟି ବିଡିଆ ପାନ ତିଆରି କଲା ଏବଂ ତାଙ୍କ ହାତକୁ ବଢାଇ ଦେଲା। ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ 2ଟି ପାନ ଖାଇଲେ ଏବଂ ଗୋଟିଏ ପାନକୁ ଗୋଟେ କାଗଜରେ ଗୁଡେଇ ଧରି ସେଠାରୁ ଚାଲିଗଲେ। ମନ ଖୁସ ହେଇଗଲା ପ୍ରଭୁ ଦାସର। କହିଲେ ମତେ ଆଉ କିଛି ଆବଶ୍ୟକ ନାହିଁ, ଆପଣ ମତେ ପଇସା ନ ଦିଅନ୍ତୁ ପଛେ, ପ୍ରତ୍ୟେକ ଦିନ ଏଇପରି ଆସିବେ। ସେୟା ହିଁ ହେଲା। ପ୍ରତ୍ୟେକ ଦିନ ରାତିରେ ଯେତେବେଳେ ବଡସିଂହାର ବେଶ ସରିଯାଏ, ଆପଣ ମାନେ ଜାଣିଥିବେ ଯେତେବେଳେ ମହାପ୍ରଭୁଙ୍କର ବେଶ ସକାଳୁ ଆରମ୍ଭ ହେଇ ଅଧରାତି ପର୍ଯ୍ୟନ୍ତ ଚାଲେ, ଶେଷ ବେଶ ହଉଛି ବଡସିଂହାର ବେଶ। ଯେତେବେଳେ ବଡସିଂହାର ବେଶ ସରିଯାଏ ଏବଂ ପ୍ରଭୁଙ୍କ ଖାଇବା ପିଇବା ସରିଯାଏ, ସେତେବେଳେ ପ୍ରଭୁ ଆସନ୍ତି। ଯାହା ପ୍ରଭୁ ଦାସ ଭାବୁଥିଲା, ପ୍ରତ୍ୟେକ ଦିନ ସେ ଆସନ୍ତି। ଏଇ ସମୟରେ ଦିନେ ତାଙ୍କ ପତ୍ନୀ କହିଲେ, ଆରେ କି ଅଜବ ଲୋକ ଏଗୁଡା, ଏତେ ସୁନ୍ଦର ରାଜା ପୁଅ ଭଳିଆ ଚେହେରା, ପାନ ଖାଉଛନ୍ତି, ପଇସା ଦଉନାହାନ୍ତି, ପଳଉଛନ୍ତି। କାଲି ଆସନ୍ତୁ, ମୁଁ ତାଙ୍କୁ ପାନେ ଦେବି। ସାଙ୍ଗେ ସାଙ୍ଗେ ପ୍ରଭୁ ଦାସ କହିଲା, ଏପରି କୁହ ନାହିଁ, ସେ ପଇସା ନ ଦିଅନ୍ତୁ ପଛେ, ତାଙ୍କୁ ଖାଲି ଦେଖିଦେଲେ ମୋ ମନ ଖୁସି ହେଇଯାଉଛି, ମତେ ଲାଗୁଛି ସତେ ଯେପରି ମୁଁ ପ୍ରଭୁଙ୍କୁ ହିଁ ଦର୍ଶନ କରିଛି। କିନ୍ତୁ ତା ପତ୍ନୀ କିଛି ଶୁଣିଲା ନାହିଁ। ତା ପରଦିନ ଯେତେବେଳେ ଦୁହେଁ ଆସିଲେ ଏବଂ ପାନ ନେଇ ଯିବା ପାଇଁ ଉପକ୍ରମ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ପତ୍ନୀ ଗର୍ଜି ଉଠିଲେ, ତମକୁ ଲାଜ ଲାଗୁନି? ଏଡେ ଏଡେ ଭେଣ୍ଡା ପିଲା ଦିଟା ଆସିକି ପାନ ମାଗଣାରେ ଖାଇଦେଇ ପଳଉଛ। ତମ ଗୁରୁ କଣ ତମକୁ ଏଇ ଶିକ୍ଷା ଦେଇଛନ୍ତି? ତମେ କଣ ଜାଣିନ ଯେ ଯଦି ଉଧାରରେ କୌଣସି ଜିନିଷ ନବ, ତେବେ ତମେ ମୁକ୍ତି ପାଇବ ନାହିଁ, ତମକୁ ପୁଣି ପୁନର୍ଜନ୍ମ ନବାକୁ ପଡିବ ଆମର ଉଧାର ସୁଝିବା ପାଇଁ? ତମେ କାହିଁକି ଏମିତି ଭୁଲ କରୁଛ? ସାଙ୍ଗେ ସାଙ୍ଗେ ତାଙ୍କ ଭିତରୁ ଯିଏ ବଡ ଥିଲେ, ସେ କହିଲେ, ଆମେ ଆପଣଙ୍କଠୁ ଉଧାର ନଉନାହିଁ। ଆପଣଙ୍କ ସ୍ୱାମୀ ଶ୍ରଦ୍ଧାରେ ଦଉଛନ୍ତି, ତେଣୁ ଆମେ ନେଇଯାଉଛୁ, କିନ୍ତୁ ଆପଣଙ୍କ ସବୁ ଋଣ ଆମେ ସୁଝିଦବୁ। କହିଲେ, ଆଉ କେବେ ସୁଝିବ? ତମେ ତ ଏତେ ଦିନ ହେଲାଣି ଆସୁଛ, ସବୁଦିନେ ପାନ ନେଇ ପଳଉଛ, ଦିନେ ବି ପଇସା ଯାଚୁନ। ଆମେ ଯଦି ଏମିତି କରିବୁ, ଆମେ କଣ ରୋଡରେ ବସିବୁ? ଆମର ତ ଘର ଚଳିବ କେମିତି? ଯେତେବେଳେ ଏପରି କଠୋର ବାକ୍ୟ କହିଲେ, ସେ ବଡ ଭାଇ ସାଙ୍ଗେ ସାଙ୍ଗେ କହିଲେ, ତୁମେ ଏକ କାମ କର, ଆମେ ତ ପଇସା ଆଣିନୁ, ଆମର ଏଇ ଉତ୍ତରୀୟ ଦୁଇଟି ତୁମେ ରଖିଦିଅ। ଏଇ ଉତ୍ତରୀୟ ଦୁଇଟି ରଖିଦିଅ, କାଲି ଯେତେବେଳେ ଆମେ ଆଣିବୁ ପଇସା ଦବୁ ଆଉ ଉତ୍ତରୀୟ ନେଇଯିବୁ। କହିକି ଦୁଇ ଭାଇ ନିଜ କାନ୍ଧରୁ ଦୁଇଟି ଉତ୍ତରୀୟ ବାହାର କରିକି ଦେଇଦେଲେ ତାଙ୍କୁ। ମୂଲ୍ୟବାନ ଜଡ଼ିତ, ପଥର ଜଡ଼ିତ ଉତ୍ତରୀୟ ତାକୁ ଦେଇଦେଲେ। କିନ୍ତୁ ହାତ ଯୋଡି ପ୍ରଭୁ ଦାସ କହିଲା, ନାଇଁ ନାଇଁ ପ୍ରଭୁ, ଆପଣ ଦବାର ଆବଶ୍ୟକତା ନାହିଁ। ଆପଣ କେବଳ ଏଇପରି ଆସନ୍ତୁ, ଆପଣଙ୍କୁ ଦର୍ଶନ କରିଦେଲେ ମୋ ମନ ଖୁସି ହେଇଯାଉଛି। ସେଇପଟେ ଯାଉଥିଲେ ଅତିବଡି ଜଗନ୍ନାଥ ଦାସ ଆଉ ବଳରାମ ଦାସ। ସେମାନେ ଗୌରାଙ୍ଗ ମଠରୁ ପ୍ରଭୁ ଗୌରାଙ୍ଗଙ୍କ ନୃତ୍ୟ ଦେଖି ସାରି ସେମାନେ ତନ୍ମୟ ହୋଇ ନିଜ ଘରକୁ ଫେରୁଥିଲେ। ସେମାନେ ଦେଖିଲେ ଏତେ ରାତିରେ ପ୍ରଭୁ ଦାସର ପାନ ଦୋକାନରେ ଗହଳି। ସେମାନେ ଉତ୍ସୁକତା ବଶତଃ ଆସିଲେ ଦେଖିବା ପାଇଁ। ଦେଖିଲା ବେଳକୁ ସ୍ୱୟଂ ବଳଭଦ୍ର ଏବଂ ଜଗନ୍ନାଥ ଠିଆ ହୋଇଛନ୍ତି। ତାଙ୍କ ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେମାନେ ହାତ ଯୋଡି କେବଳ ପ୍ରଣାମ କଲେ। ପ୍ରଭୁ ତାଙ୍କୁ ଠାରି ଦେଲେ କିଛି ନ କହିବା ପାଇଁ। ସେମାନେ ଯେତେବେଳେ କେବଳ ହାତ ଯୋଡି ଠିଆ ହେଲେ ଏବଂ ସମସ୍ତ କଥୋପକଥନ ଶୁଣିଲେ, ନିଜ ଆଡୁ ଜଗନ୍ନାଥ ଦାସ କହିଲେ, ଆରେ ପ୍ରଭୁ, ତମକୁ ସେ ବ୍ୟକ୍ତି ଦଉଛନ୍ତି ଉତ୍ତରୀୟ ଦୁଇଟି, କାହିଁକି ରଖିଦଉନ? ଭାଗ୍ୟରେ ଥିଲେ ଏହା ମିଳେ, ତାକୁ ରଖିଦିଅ। ତାଙ୍କ କଥା ଶୁଣି ପ୍ରଭୁ ଦାସ ଦୁଇଟି ଯାକ ଉତ୍ତରୀୟ ନିଜ ପାଖରେ ରଖିଦେଲା। ସେଇ ଯୁବକ ଦି ଜଣ ତିନୋଟି ଦୁଇଟି ପାନ ଖାଇଲେ, ଗୋଟିଏ ପାନ ସାଙ୍ଗରେ ଧରି ପୂର୍ବ ଦିନ ଭଳି ଫେରିଗଲେ। ସକାଳ ହେଲା ଏବଂ ଯେତେବେଳେ ବଡ ଦେଉଳ ଖୋଲା ଗଲା, ଯେତେବେଳେ ରତ୍ନ ସିଂହାସନ ପାଖକୁ, ରତ୍ନ ବେଦୀ ପାଖକୁ ଗଲେ ପଣ୍ଡା ମାନେ, ଦେଖିଲା ବେଳକୁ ପ୍ରଭୁଙ୍କ ଦେହରେ ଉତ୍ତରୀୟ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କି ଆଶ୍ଚର୍ଯ୍ୟ କଥା, ୟା ଭିତରକୁ ଚୋର ଆସିବାର ପ୍ରଶ୍ନ ଉଠୁନି, ଉତ୍ତରୀୟ ଗଲା କୁଆଡେ? ସମସ୍ତେ କଥୋପକଥନ ହଉ କଥା ଯାଇ ପହଞ୍ଚିଲା ପ୍ରତାପ ରୁଦ୍ର ଦେବ ଥିଲେ ସେତେବେଳେ ଗଜପତି ମହାରାଜ, ତାଙ୍କ କାନରେ। ସେ ଅତ୍ୟନ୍ତ କ୍ରୋଧିତ ହୋଇ ଆସିଲେ। କହିଲେ, ୟା ଭିତରୁ ଗଲା କିପରି? ତୁମମାନଙ୍କ ଭିତରୁ ହିଁ କିଏ ଚୋରି କରିଛ। ଦେଖ, କାଲି ରାତିରେ କେତେ ଜଣ ଥିଲ? ହିସାବ କରାଗଲା। ଗତକାଲି ରାତିରେ ଯେତେବେଳେ ବଡଶୃଙ୍ଗାର ବେଶ ସରିଲା ଏବଂ ମୁଖ୍ୟ ଦ୍ୱାର ବନ୍ଦ କରାଗଲା, 15 ଜଣ ଥିଲେ। 15 ଜଣଙ୍କୁ ଡକିକି ଅଣାହବ ଚେଷ୍ଟା କଲାକୁ ଦୁଇ ଜଣ ନଥିଲେ। ଜଣେ ପ୍ରତିହାରୀଙ୍କୁ ପଠେଇଲେ ଯେ ତୁମେ ଯାଅ, ଖୋଜିକି ଆଣିବ ସେଇ ଦୁଇ ବ୍ରାହ୍ମଣଙ୍କୁ। ସେ ପ୍ରତିହାରୀ ଯିବା ପୂର୍ବରୁ ଚିନ୍ତା କଲା, ଗୋଟେ ତାମ୍ବୁଳ ମିଳନ୍ତାନି ପ୍ରଭୁଦାସ ଦୋକାନରୁ, ମୁହଁଟା ଟିକେ ମିଠା ହେଇଯାଆନ୍ତା। ସେ ଖୁସିରେ ଯେତେବେଳେ ପ୍ରଭୁଦାସ ଦୋକାନକୁ ଗଲା, ଦେଖିଲା ଦୁଇଟି ଥୁଆ ହେଇଛି ଉତ୍ତରୀୟ। କହିଲା, ଆରେ, ଇଏ ପ୍ରଭୁଙ୍କ ଉତ୍ତରୀୟ ତ ଏଇଠି ଥୁଆ ହୋଇଛି। ସେ ଆସି ସାଙ୍ଗେ ସାଙ୍ଗେ ମହାରାଜଙ୍କୁ ଖବର ଦେଲା ଏବଂ ମହାରାଜ କଟୁଆଳକୁ ପଠେଇ, ସିପାହୀକୁ ପଠେଇ ପ୍ରଭୁଦାସକୁ ବାନ୍ଧିକି ନେଇଗଲେ ଏବଂ ଦୁଇଟି ଉତ୍ତରୀୟ ମଧ୍ୟ ନେଇଗଲେ। ଏବଂ ଯେତେବେଳେ ତାକୁ ଅତ୍ୟନ୍ତ କଟୁବାକ୍ୟରେ ଗାଳି ଦେଲେ, ସେତେବେଳେ ଆସି ପହଞ୍ଚିଲେ ଜଗନ୍ନାଥ ଦାସ ଏବଂ ବଳରାମ ଦାସ। କହିଲେ, ଆପଣ କାହିଁକି ତାକୁ ଗାଳି ଦଉଛନ୍ତି? ଆପଣ ଜାଣିଛନ୍ତି, ସ୍ୱୟଂ ଜଗନ୍ନାଥ ଏବଂ ବଳଭଦ୍ର କାଲି ଯାଇଥିଲେ ତା ଦୋକାନରୁ ପାନ ଖାଇବା ପାଇଁ। ଦେଖନ୍ତୁ ବନ୍ଧୁ, କି ଚମତ୍କାର ଘଟଣା। ମହାରାଜଙ୍କ ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ କୋଟି କୋଟି କ୍ଷମା ମାଗିଲେ ପ୍ରଭୁ ଦାସକୁ। କହିଲେ, ଧନ୍ୟ ତମେ ପ୍ରଭୁ ଦାସ, ଧନ୍ୟ ତୁମେ ଭକ୍ତ। ଜଗନ୍ନାଥଙ୍କୁ କି ଅପାର କରୁଣା, ବିଡିଆ ପାନ ଖାଇବା ପାଇଁ ସ୍ୱୟଂ ରତ୍ନ ସିଂହାସନରୁ ଓହ୍ଲେଇ, ରତ୍ନବେଦୀରୁ ଓହ୍ଲେଇ, ବଡ ମନ୍ଦିରରୁ ବାହାରି ତମ ପାନ ଦୋକାନରେ ଯାଇ ଆଣ୍ଠୁ ଭାଙ୍ଗି ଠିଆ ହଉଛନ୍ତି ପାନ ଖାଇବା ପାଇଁ। ଧନ୍ୟ ପ୍ରଭୁ ତମ ଲୀଳା। ତାକୁ ଅନେକ ଉପାଧିରେ ଭୂଷଣ କରିଥିଲେ ଏବଂ ତାକୁ ଦିଆ ହେଇଥିଲା ଏକ ଉପାଧି, ପହଳ ନାୟକ ବା ତାମ୍ବୁଳ ଯୋଗାଣିଆ ଉପାଧି ତାକୁ ଦିଆ ହୋଇଥିଲା। ଅନେକ ଗୁଡିଏ ଜାଗିର ତାକୁ ବା ଘରବାଡି ତାକୁ ଦିଆ ହୋଇଥିଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯିଏ ବଂଶଧର, ସେମାନେ ପ୍ରଭୁଙ୍କୁ ତାମ୍ବୁଳ ଯୋଗାଉଛନ୍ତି। ପ୍ରତ୍ୟେକ ଦିନ ଭୋଗ ଭୋଗ ସରିଲା ପରେ ଠାକୁରଙ୍କୁ ପାନ ଅର୍ପଣ କରାହଉଛି। ଦେଖନ୍ତୁ ବନ୍ଧୁ, କି ଚମତ୍କାର ଲୀଳା ଥିଲା। ଏହା ହିଁ ହଉଛି ପ୍ରଭୁଙ୍କର ଭକ୍ତଙ୍କ ସହିତ ମିଳନ। ଯଦି ଭକ୍ତଟିଏ ହୃଦୟର ସହିତ ପ୍ରଭୁଙ୍କୁ କିଛି ଯାଚେ, ପ୍ରଭୁ ସ୍ୱୟଂ ଆସନ୍ତି ତାଠାରୁ ଗ୍ରହଣ କରିବା ପାଇଁ। ଧନ୍ୟ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।